ଆସିକା ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତଠାରେ COVID-19 କରୋନା ମୁକାବିଲା ନିମନ୍ତେ ସରକାରଙ୍କ ପକ୍ଷରୁ କରାଯାଇଥିବା ବ୍ୟାପକ ବ୍ୟବସ୍ଥାର କାର୍ଯ୍ୟକାରିତା ଖୁବ୍ ସୁନ୍ଦର ଭାବରେ ପରିଚାଳିତ ହୋଇଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନର ସରପଞ୍ଚ ମନୋଜ ନାଗ ବହୁ ସଂଘର୍ଷ ପରେ ସରପଞ୍ଚ ପଦବୀକୁ ପାଇଥିବା ବେଳେ ଦାୟିତ୍ୱ ଗ୍ରହଣ କରିବାର 10 ଦିନ ପରେ ପରେ କରୋନା ଭାଇରସର କବଳରୁ ରକ୍ଷା ପାଇବା ନିମନ୍ତେ ସରକାରଙ୍କ ଲକ୍ଡାଉନକୁ ସମର୍ଥନ ପୂର୍ବକ ଯୁଦ୍ଧକାଳୀନ ଭିତ୍ତିରେ ନିଜର କାର୍ଯ୍ୟ ସୁଚାରୁରୂପେ ସମ୍ପାଦନ କରୁଥିବା ପରିଲକ୍ଷିତ ହୋଇଛି। ଅସହାୟମାନଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ କରାଯାଇଥିବା ଖାଦ୍ୟପେୟର ବ୍ୟବସ୍ଥା ସହିତ ଅସ୍ଥାୟୀ ଭାବେ ଚିକିତ୍ସାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକୀୟ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ସାହାଯ୍ୟ ସୁବିଧାର ଅବଗତି କରାଇବା ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି ଚାରିଆଡ଼େ ଚର୍ଚ୍ଚାର ପରିସରକୁ ଆସିଛି। ଏବଂ ଗ୍ରାମରେ ଥିବା ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରି ଅସହାୟ ଚିହ୍ନଟ ବ୍ୟକ୍ତିମାନଙ୍କ ଘରେ ଘରେ ଖାଇବାକୁ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ଆଲିପୁର ପଞ୍ଚାୟତ କରୋନା ଭାଇରସ୍ ତ ଏବେ ପୁରା ବିଶ୍ୱ ପାଇଁ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରିଛି, ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆମର ବି ଏଠି ଲୋକମାନଙ୍କୁ ଆମେ ଆୱେର୍ କରୁଛୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେବା ପରେ ବିଡ଼ିଓ ବି ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ଆମେ 2 ଓଳି ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ, ସବୁ ଅଙ୍ଗନୱାଡ଼ି ୱାର୍କର୍, ହେଲ୍ଥ କର୍ମୀ ଆଉ ଆଶା କର୍ମୀ ଆମର ସମସ୍ତଙ୍କୁ ନେଇ ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ। ବାହାରୁ ବି ଯେଉଁମାନେ ଆସୁଛନ୍ତି ସେମାନଙ୍କର ଲିଷ୍ଟ ଆମେ ପ୍ରିପେୟାର କରିଛୁ। ସମସ୍ତଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଉଛୁ। ଡେଲି ଡୋର୍ ଟୁ ଡୋର୍ ଟୁ ଆୱାର୍ ଭିଜିଟ୍ କରୁଛୁ, ମର୍ଣ୍ଣିଂ ଆଣ୍ଡ ଇଭିନିଂ। ଆମେ ଏଠି ହେଲ୍ଥ ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ଗୋଟେ କରିଛୁ, ଯେଉଁଠି ବେଡ୍ ଆଉ ଆକ୍ୱାଗାର୍ଡ ଲାଇଟ୍ ସବୁ ବ୍ୟବସ୍ଥା କରିଛୁ, ଟଏଲେଟ୍ ବି ଅଛି। ମାନେ ଆସିବେ ଯେଉଁମାନେ ଇମିଡ଼ିଏଟ୍ ସେମାନଙ୍କୁ କିଛି ଯଦି ପ୍ରୋବ୍ଲେମ୍ ହେଲା ଏଠି ରଖାଯିବ ଫାଷ୍ଟରେ, ତାପରେ ସେମାନଙ୍କୁ ଚେକଅପ୍ ପାଇଁ ପଠାଯିବ। ଆଉ ଆଇସୋଲେସନରେ ଏମିତି ଏନି ସନ୍ଦିଗ୍ଧକୁ ଆଇସୋଲେସନ୍ କ୍ୟାମ୍ପ ବି ଗୋଟେ କରାହେଇଛି, ସେଠି ବି ରଖାହେବ। ଆମର ଏଠି ସ୍କୁଲ ବି ପୁରା ସ୍କୁଲକୁ ଆମେ ନେଇଛୁ, ବାହାରୁ ଯଦି ଏବେ ତ କାହାକୁ ଆମେ ଆସିବାକୁ ନିର୍ଦ୍ଦେଶ ଦେଉନୁ, ସେ ଜିଲ୍ଲାପାଳଙ୍କ ଏଇ ଅନୁସାରେ ଲକଡାଉନ୍ ହେଇଛି ଚାରିପଟେ। ଯେଉଁମାନେ ବି ଆସିବେ ଭୁଲ ବଶତଃ ଆସିଯିବେ ସେମାନଙ୍କୁ ଆଣିକି ଆମେ ଏଠି ସ୍କୁଲରେ ସବୁ ବ୍ୟବସ୍ଥା କରିଛୁ ସେମାନଙ୍କୁ ରଖିବା ପାଇଁ। ଆସିଛନ୍ତି କାମ କରିବା ପାଇଁ ତ ଏବେ କେହି ନାହାନ୍ତି, ବାହାରୁ ଯେଉଁମାନେ ଯେଉଁ ବାହାରେ ସୁରତ ଏମିତି କିଏ ବାଙ୍ଗଲୋର ତାମିଲନାଡ଼ୁ ଏମିତି କରୁଥିଲେ ସେମିତି ଆସିଛନ୍ତି, ପୁରା 40-45 ଲୋକ ଆସିଛନ୍ତି ଆମର। ଆମେ ସବୁ ଲିଷ୍ଟ ଆଉଟ୍ କରିକି ବ୍ଲକରେ ବି ଦେଇଛୁ, ବିଡ଼ିଓଙ୍କୁ, ବିଡ଼ିଓ ସାର୍ଙ୍କୁ ଦେଇଛୁ। ଆଉ ସେମାନଙ୍କୁ ବି ଆମେ ଡେଲି ଡୋର୍ ଟୁ ଡୋର୍ ଭିଜିଟ୍ କରାହେଉଛୁ, କହୁଛୁ ନାଇଁ ଆଉ ତ ନାହିଁ, ଯାହା ଆସିଥିଲା ଆମେ ଦେଇଥିଲୁ, ଆଉ ବର୍ତ୍ତମାନ ଆମର କିଛି ସେମିତି ଆସିନି। ଯଦି ବାହାରେ ଆପଣ ବ୍ୟବସ୍ଥା କରିବେ? ହଁ, ଯଦି ବାହାରିବ ସାର୍ଙ୍କୁ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇବୁ, ଜଣେଇଲା ପରେ ତାଙ୍କୁ ଲିଷ୍ଟ ଆଉଟ୍ କରିକି ସେମାନଙ୍କୁ ବି ଦେବା ପାଇଁ ବ୍ୟବସ୍ଥା କରିବା। ଦାୟିତ୍ୱ ନେଲା ପରେ ପ୍ରଥମ କାମ ହେଲା ଲୋକଙ୍କୁ ସଚେତନ କରିବା। ସବୁ ଗାଁ ବୁଲି ବୁଲିକି ମୁଁ ନିଜେ ସଚେତନ କରିଛି, ପ୍ରତ୍ୟେକ ଗାଁ ପ୍ରତ୍ୟେକ ୱାର୍ଡ଼ରେ, ଖାଲି ତ ଗାଁ ନାହିଁ, ମୋର ୱାର୍ଡ଼ ମେମ୍ବରମାନଙ୍କୁ ସହଯୋଗ ନେଇକି ପ୍ରତ୍ୟେକ ଗାଁରେ ବୁଲି ବୁଲିକି ଜଣେଇଛି ଯେ ବାରମ୍ବାର ହାତ ଧୋଇବା, ଦୂରତା ମେଣ୍ଟେନ୍ କରିକି କଥାବାର୍ତ୍ତା କରିବା, ଆଉ ମାସ୍କ ପିନ୍ଧିବା ପାଇଁ, ଆଉ ଗାଁ ଗହଳି ସଫା ରଖିବା ପାଇଁ, ଘର ପରିବେଶ ସବୁ ସଫା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ତାପରେ ଆମର ରାଜ୍ୟ ସରକାର ଯେଉଁ ପ୍ରକାର ଭାବେ ଗରିବ ଲୋକମାନଙ୍କୁ ସହଯୋଗ କରିଛନ୍ତି, 3 ମାସର 4 ମାସର ଆଗୁଆ ଭତ୍ତା ଦେଇଛନ୍ତି ଆମର ରାଜ୍ୟ ସରକାର, ତାପରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ପଇସା ଦେଉଛନ୍ତି, ପୁଣି ଚାଉଳ ଗହମ ଏବଂ ରାସନ କାର୍ଡ଼ ପାଇଁ 1000 ଟଙ୍କା ଲେଖାଏଁ, ସବୁ ପ୍ରକାର ବ୍ୟବସ୍ଥା ବି ମୁଁ ଘର ଘର ବୁଲିକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚିଛି। ପ୍ରତ୍ୟେକ ଗାଁ ବୁଲିକି ଯାଇକି ମୁଁ ସେବା କରିବା ପାଇଁ ସୁଯୋଗ ମିଳିଛି ପ୍ରଥମେ ଦାୟିତ୍ୱ ନେଲା ପରେ। ତାପରେ ଯେବେ ମୁଁ ଦାୟିତ୍ୱ ନେଲି, ପ୍ରଥମେ ଆମର ଏଇ ଜାଗାରେ ଯେଉଁଟାକି ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ପାଇଁ ଆମର ମାନ୍ୟବର ତହସିଲଦାର ସାର୍ ମୋତେ ନିର୍ଦ୍ଦେଶ କରିଥିଲେ, ଯେହେତୁ ଆମର କିଛି ଗୋଟେ ସୁବିଧା ନଥିଲା ପଞ୍ଚାୟତରେ, ଆମ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଆମେ ସେଇ ଜାଗାକୁ ପୁଣି ମରାମତି କଲୁ। ସେ ଜାଗାରେ ଟଏଲେଟ୍ର ସୁବିଧା ନଥିଲା, ସାଙ୍ଗେ ସାଙ୍ଗେ ଟଏଲେଟ୍ ଏବଂ ପରିଷ୍କାର କରାହେଲା, ପୁଣି ଖଟଠୁ ଆରମ୍ଭ କରିକି ଆମର ଏକ୍ୱାଗାର୍ଡ଼ ଏବଂ ଇନଭର୍ଟର୍ ସବୁକିଛି ଇମିଡ଼ିଏଟଲି ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। ତାପରେ ଗୋଟେ ଆସିଲା ଯେଉଁଟା ନେଇକି ଗରିବ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଦେବା ପାଇଁ ଆସିଲା, ତ ଆମର ଆଲିପୁରର ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ମୁଁ ଅନୁରୋଧ କରିଥିଲି, ସେମାନେ ଠିକ୍ ଭାବେ ପରିବେଷଣ କରୁଛନ୍ତି, ସେମାନେ ରୋଷେଇ ଭଲ ଖାଦ୍ୟ କହିକି ପହଞ୍ଚାଉଛନ୍ତି ଗାଁକୁ ଗାଁ। ଆମର 105 ଲୋକକୁ ଦିଆହେଉଛି ରେଜିଷ୍ଟର ହିସାବରେ, ପୁଣି ଏଠି ଜାଗା ରହୁଛି, ଲୋକ କିଛି ଜାଣିଲା ପରେ ବାହାରୁ ବି ଗରିବ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଆସିକି ଖାଇବା ପାଇଁ ଅନୁରୋଧ କରୁଛନ୍ତି। ତା ପାଇଁ ଆଉ 20-25 ଲୋକ ପାଇଁ ଆମେ ଏଠି କରୁଛୁ, ଅସମୟରେ କିଏ ଆସିଲେ କାହାକୁ ମନା କରିପାରିବାନି, ତେଣୁକରି ସବୁ ପ୍ରକାର ଚେଷ୍ଟା ଚାଲିଛି ସଚେତନ କାର୍ଯ୍ୟକ୍ରମ। ମୁଁ ବ୍ୟାନର ମାଧ୍ୟମରେ ମଧ୍ୟ ଲୋକକୁ ପୋଷ୍ଟର ମାରିଛି ସବୁ ଗାଁରେ,
ସବୁ ପ୍ରକାର ଚେଷ୍ଟା କରୁଛି, ଯାହା ବି କିଛି ପରିସ୍ଥିତି ଆସିଲେ ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବେ ବହୁତ ପ୍ରକାର ସୁବିଧା କରୁଛନ୍ତି, ଯେତେବେଳେ ଯାହା ନିର୍ଦ୍ଦେଶ କରୁଛନ୍ତି ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ, ଯେ ବହୁତ ଆଗରୁ ସେମାନେ ସଚେତନ କରିଛି, ଯାହାଦ୍ୱାରା କି ଓଡ଼ିଶାରେ ଆମେ ଏତେ ଶୀଘ୍ର ମାନେ ବ୍ୟାପି ନାହାନ୍ତି। ଯେତେବେଳେ ବି ଯାହା ହେଉ ନିର୍ଦ୍ଦେଶ କରୁଛନ୍ତି ଆମର BDO ସାର୍ ସାଙ୍ଗେ ସାଙ୍ଗେ ଆମକୁ ଜଣାଉଛନ୍ତି ଯେ ଏହା କରିବାକୁ ପଡ଼ିବ। ହଁ, ଆମର ନୋଡାଲ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆମର ସୁପରଭାଇଜର ଅଙ୍ଗନବାଡ଼ି ସୁପରଭାଇଜର ମ୍ୟାଡ଼ାମ୍ ଅଛନ୍ତି, ତା'ପରେ ସୁପରଭାଇଜର ANM ଦିଦି ଆଉ ଅଙ୍ଗନବାଡ଼ି ସମସ୍ତେ ଆଶାଠୁ ଆରମ୍ଭ କରି ସମସ୍ତେ ଏକ ମନରେ ଆମ ପଞ୍ଚାୟତରେ ସମସ୍ତେ କାମ କରୁଛନ୍ତି, ଯାହାଦ୍ୱାରା ମୁଁ ବିଶ୍ୱାସ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେମିତି ମୋ ପଞ୍ଚାୟତରୁ ଗୋଟେ ବି ରୋଗୀ କେବେ ନ ଆସିବ, ମୁଁ ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଏଠି ତ ବର୍ତ୍ତମାନ ଆସିବା ପାଇଁ ସବୁ ଲୋକ 14 ତାରିଖ ପରେ ଟ୍ରେନ୍ ଚାଲିଲା ପରେ ଲୋକ ଆସିବା ପାଇଁ ବ୍ୟସ୍ତ ହୋଇକି ଅଛନ୍ତି, ତ ମୁଁ ଅନୁରୋଧ କରୁଛି ଯେ ଏଠି ସୁବିଧା ନାହିଁ, ଆମେ କେବଳ ହାଇସ୍କୁଲ ଏଇ ଜାଗା ପ୍ରେମିସେସ୍ ନେଇଛୁ କେବଳ ରହିବା ପାଇଁ, ଯେଉଁ ବାହାରୁ ଯେତେବେଳେ ଲୋକ ଆସିଯିବେ ଆମେ 14 ଦିନ ପର୍ଯ୍ୟନ୍ତ ଏଠି ପୁଣି ରଖି ତାଙ୍କୁ ଖାଇବା ପିଇବାକୁ ଦେବାକୁ ପଡ଼ିବ, ସରକାର ନିର୍ଦ୍ଦେଶ ଅଛି ଘରକୁ ଛାଡ଼ିବେ ନାହିଁ। ତେଣୁକରି ମୁଁ ଯେଉଁମାନେ ବାହାରେ ଅଛନ୍ତି ମୁଁ ସେହି ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ ରୁହନ୍ତୁ, 2 ମାସ ପର୍ଯ୍ୟନ୍ତ ଘରକୁ ନ ଆସିବା ଭଲ ହେବ। ଯଦି ବି ଆସନ୍ତି ସେମାନଙ୍କୁ ପ୍ରଶାସନ କଡ଼ା ନିର୍ଦ୍ଦେଶ କରିଛନ୍ତି ଘରକୁ ଯିବାକୁ ଦେବେ ନାହିଁ, ଆପଣମାନେ ଆସି ସ୍କୁଲ ରହିବେ ବହୁତ ଅସୁବିଧାରେ ରହିବାକୁ ବାଧ୍ୟ ହେବେ ଆପଣ। ତେଣୁକରି ମୁଁ ଅନୁରୋଧ କରୁଛି ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରୁହନ୍ତୁ,